ଆପଣଙ୍କର ଦର୍ଶକମାନେ ଜାଣିବା ଉଚିତ ଯେ ଭାରତୀୟ ଜନତା ପାର୍ଟି ଆଜି ପୁରା ପୃଥିବୀରେ ସବୁଠାରୁ ବଡ଼ ରାଜନୈତିକ ଦଳ, 18 କୋଟି ସଦସ୍ୟ, ଏବଂ ଆମେ ଯେଉଁ ପ୍ରକାର ସଫଳତା ହାସଲ କରୁଛୁ ଆମର ନେତୃତ୍ୱ ଯୋଗୁଁ। ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପୃଥିବୀର ସବୁଠାରୁ ପପୁଲାର ଲିଡ଼ର, ବାରମ୍ବାର ସର୍ଭେରେ ଆସୁଛି। ଯେଉଁ ପ୍ରକାର ଚ୍ୟାଲେଞ୍ଜେସ୍ ଗୁଡ଼ିକ ଆମେ ମୁକାବିଲା କରିପାରୁଛୁ, କରୋନା ଚ୍ୟାଲେଞ୍ଜ ଦେଖନ୍ତୁ, ଭାରତର ହେଉଛି ସବୁଠାରୁ ଲୋଏଷ୍ଟ ମର୍ଟାଲିଟି ରେଟ୍, ଏବଂ ଯାହା କୁହାଯାଉଥିଲା ଯେ ଆମେ ସମ୍ଭାଳି ପାରିବୁନି, ଭାରତ ଏବେ ସବୁଠାରୁ ବେଶ୍ ସମ୍ଭାଳିଛି। ଏବଂ ପୁରା ଦୁନିଆକୁ ଏବେ 500 କୋଟି ଟିକା ଭ୍ୟାକ୍ସିନ୍ ବିତରଣ କରିବା ପାଇଁ ପ୍ରସ୍ତୁତି କରୁଛି। ତ ଯୁଆଡ଼େ ଗଲେ ଭାରତୀୟ ଜନତା ପାର୍ଟିର ରେସ୍ପନ୍ସ ଲୋକଙ୍କଠୁ ବହୁତ ବହୁତ ପଜିଟିଭ। ଆପଣ ଜାଣିଛନ୍ତି ମୁଁ ଦିଲ୍ଲୀ ଏବଂ ଆସାମର ପ୍ରଭାରୀ ଅଛି। ଏବେ ଆସାମରେ ଆମେ ଦ୍ୱିତୀୟ ଥର ପାଇଁ ଜିତିଲୁ ନିର୍ବାଚନ। ଏବେ ରିସେଣ୍ଟଲି କିଛି ସପ୍ତାହ ତଳେ ଉପନିର୍ବାଚନରେ 5 ରୁ 5 ସିଟ୍ରୁ 5 ଆମେ ଜିତିଲୁ NDA। ତାର କାରଣ ହେଉଛି ଯେ ନର୍ଥ ଇଷ୍ଟରେ, ଯେଉଁଟା 5 ବର୍ଷ ତଳେ କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ସେଠି ସରକାର ବନେଇ ପାରିବନି, ନର୍ଥ ଇଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଶୀ ଥର ଭିଜିଟ୍ କରିଛନ୍ତି, ଗସ୍ତ କରିଛନ୍ତି 7 ବର୍ଷ ଭିତରେ, ୟାଙ୍କ ତୁଳନାରେ ପୂର୍ବ 70 ବର୍ଷ ତୁଳନାରେ, ସବୁ ପ୍ରଧାନମନ୍ତ୍ରୀଙ୍କ ତୁଳନାରେ। ଏବଂ 2-2 ରାଜ୍ୟ, ଯଥା ରେଲୱେ ଲାଇନ୍ ମୂଳରୁ ନଥିଲା ତ୍ରିପୁରା ଏବଂ ମଣିପୁର, ଏବେ ମୋଦିଜୀଙ୍କ ଅମଳରେ ରେଲୱେ ଲାଇନ୍ ଆସିଲା। ସେ ପ୍ରକାରର ବିକାଶ ଆମେ ସବୁଠି ଦେଖୁଛୁ, ଓଡ଼ିଶାରେ ବି ଆମେ ଦେଖୁଛୁ, ଯେଭଳିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି କରାଯାଉଛି ଲୋକଙ୍କ ପାଇଁ, ଯେଭଳି ହର୍ ଘର୍ ଜଲ୍ ଯୋଜନାରେ ପାଇପ୍ ୱାଟର୍ ପହଞ୍ଚାଯାଉଛି ଲୋକମାନଙ୍କ ଘରେ। ତ ଭାରତୀୟ ଜନତା ପାର୍ଟି ଯେଉଁଠି ଆମେ ଅଧିକାଂଶ ପ୍ରଦେଶମାନଙ୍କରେ ଆମେ ଶାସନରେ ଅଛୁ, ଆଉ ଯେଉଁଠି ନାହୁଁ ସେଠି ମଧ୍ୟ ବହୁତ ଆଗକୁ ଆସିଛୁ। ଓଡ଼ିଶା ଆମେ ଦ୍ୱିତୀୟ ସ୍ଥାନକୁ ଆସିସାରିଛୁ, ଆଣ୍ଡ ନେକ୍ସଟ ଟାଇମ୍ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆସିବା ପାଇଁ କେହି ଅଟକାଇ ପାରିବେନି।